ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ଆପଣମାନଙ୍କର ମତାମତ ଆପଣ ନିଶ୍ଚିତ ଜଣାଇବେ। ବିଷୟଟି ହେଉଛି ସେବା। ପ୍ରଥମ କଥା, ସେବା ଆମେ କାହାକୁ କୁହନ୍ତି? ସେବା ତାହା କୌଣସି ପ୍ରାଣୀ ବା ଉଦ୍ଭିଦକୁ ଆମେ ସାହାଯ୍ୟ କରନ୍ତି, ତାକୁ ସେବା କୁହାଯାଏ। ତ ସେବା କେତେ ପ୍ରକାରର? ସେବା ଦୁଇ ପ୍ରକାରର, ଗୋଟେ ନିସ୍ୱାର୍ଥପର ସେବା ଆଉ ଗୋଟେ ଆଶାୟୀ ସେବା। ତେଣୁ ଆମେ ପ୍ରଥମେ ଯିବା ନିସ୍ୱାର୍ଥପର ସେବା। ଯେଉଁ ସେବା କରିବା ପୂର୍ବରୁ ଆମ ମନ ଭିତରେ କୌଣସି ପ୍ରକାର ଆଶା ନଥାଏ, ତାକୁ ଆମେ ନିସ୍ୱାର୍ଥପର ସେବା କୁହନ୍ତି। ଯେପରି ଆମେ ଏକ ଗଛ ଲଗାଉଛନ୍ତି ଏବଂ ତାକୁ ବଡ଼ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଏକ ପ୍ରକାର ସେବା, ତା ନିସ୍ୱାର୍ଥପର ସେବାରେ। ଏବଂ ଆପଣ ରାସ୍ତାରେ ଯାଉଥିବା ବେଳେ କୌଣସି ଅନ୍ଧ ବ୍ୟକ୍ତି ରାସ୍ତା ପାର କରିପାରୁନାହାନ୍ତି, ତାକୁ ଆପଣ ସାହାଯ୍ୟ କରୁଛନ୍ତି, ସେଇଟା ନିସ୍ୱାର୍ଥପର ସେବା କୁହାଯାଏ। କିନ୍ତୁ ତା ପଛରେ ବି କିଛି ସ୍ୱାର୍ଥ ଲୁଚି ରହିଥାଏ, ଯାହାକି ଆପେ ଆପେ ପ୍ରାପ୍ତ ହୋଇଥାଏ, ନିଜସ୍ୱ ପ୍ରାପ୍ତ ହୋଇଥାଏ। କେମିତି? ଆପଣ ସାହାଯ୍ୟ କରିବା ଫଳରେ, ଗୋଟେ ଉଦ୍ଭିଦକୁ ବଡ଼ କରିବା ଫଳରେ ଆପଣଙ୍କୁ ଅମ୍ଳଜାନ ମିଳୁଛି, ଫଳ ମିଳୁଛି, ପୁଷ୍ପ ମିଳୁଛି, ସବୁକିଛି ମିଳୁଛି। ଆଉ ଆପଣ କୌଣସି ପ୍ରାଣୀକୁ ସାହାଯ୍ୟ କଲା ପରେ ଆଶୀର୍ବାଦ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଲା ଆତ୍ମସନ୍ତୋଷ ମିଳିଥାଏ ସେବା କରିବା ପାଇଁ। ତାପରେ ଆସନ୍ତୁ ଆଶାୟୀ ସେବା। ଆଶାୟୀ ସେବା ପ୍ରକାର କିଛି ନଥାଏ, ତାହା ଅନେକ ପ୍ରକାର ହେଇଥାଇପାରେ। ମଣିଷ ଯେ କୌଣସି ପରିସ୍ଥିତିରେ ନିଜର ଆଶା ଦେଖି ସେ ସେବା କରିଥାଏ। ଯେପରି ଆପଣ ଘର ପାଖରେ କୌଣସି ଲୋକକୁ ସାହାଯ୍ୟ କରୁଛନ୍ତି, ବଦଳରେ ଆଶା କରନ୍ତି ଯେତେବେଳେ ଆମର ଅନୁପସ୍ଥିତି ସମୟରେ ସେ ଆମକୁ ସାହାଯ୍ୟ କରନ୍ତୁ। ସେହିପରି ଭାବରେ କିଛି ଲୋକମାନେ କିଛି ଅର୍ଥ ନେଇ, ଯେମିତି ଜଣେ ବୁଢ଼ା ଲୋକ, ସେ କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଆମ ଗାଡ଼ିରେ ପେଟ୍ରୋଲ ପକାଇ ଦିଅନ୍ତି, ଆମକୁ ଖାଇବାକୁ ଦିଅନ୍ତି, ତାପରେ ଆମେ ତାଙ୍କୁ ନେଇକି ଯାଆନ୍ତି। ସେ ଏକ ପ୍ରକାର ସେବା, କାହିଁକିନା ଆମେ ଆମର ନିଜ ସମୟ ବାହାର କରିକି ଆମେ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ତାଙ୍କ ସ୍ଥାନରେ ପହଞ୍ଚାଇଲେ, ସେ ସେବା। କିନ୍ତୁ ତାହା ବଦଳରେ ଆମକୁ ସେ କିଛି ଦେଲେ କି କିଛି ଦେବେ ଆଶା କରି ଆମେ ଗଲେ, ସେ ଆଶାୟୀ ସେବା। ଆଉ ଗୋଟେ ସବୁଠୁ ବଡ଼ ଆଶାୟୀ ସେବା କି କିଛି ଲୋକମାନେ ତତ୍କ୍ଷଣାତ୍ କିଛି ଗ୍ରହଣ କରନ୍ତି ନାହିଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ରଖିଥାନ୍ତି, ଆଶା ରଖିଥାନ୍ତି କି ମୁଁ ଏମିତି କିଛି କାମ କରିବି, କଲା ପରେ ପରେ ମୋତେ ସାହାଯ୍ୟର ହାତ ବଢ଼େଇବ। ଯେମିତି କୌଣସି ସଂଗଠନରେ ମୁଁ ରହିଛି, ମୁଁ ଏଠି କାମ କରିବି, ପରେ ମୁଁ ରାଜନୈତିକ ମନୋଭାବ ନେଇ ପଛରେ ମୋର ସପୋର୍ଟର ବଢ଼ିବେ, ଏମିତି ଯେକୌଣସି ଜିନିଷ, ତାହା ହେଉଛି ଆଶାୟୀ ସେବା। ତେଣୁ ସାଧାରଣରେ ମୋର ଅନୁରୋଧ, ଆପଣମାନେ ଯେଉଁ ସେବା ନାଁରେ ଆଜିକାଲି ବହୁତ ଲୋକ ସେବା କରିବାକୁ ଆଗ୍ରହୀ ଆଗକୁ ଆସୁଛନ୍ତି, କିନ୍ତୁ ପ୍ରକୃତ ନିସ୍ୱାର୍ଥପର ସେବକ କିଏ, ସେଇ ଯେଉଁ ଜନସାଧାରଣ ସେଇଟାକୁ ପରଖିବା ଦରକାର। ଏବଂ କେଉଁମାନେ ସ୍ୱାର୍ଥରେ, କେଉଁମାନେ ନିସ୍ୱାର୍ଥପରରେ ଆସୁଛନ୍ତି, ସେବା କରିବାକୁ ଆଗେଇ ଆସୁଛନ୍ତି, ସେମାନଙ୍କୁ ପରଖି ନେବା ଦରକାର। କାରଣ ଯଦି ଆପଣ ପରଖି ନେଇଥିବେ, ପଛରେ ଆପଣଙ୍କୁ ଏଇ ଜିନିଷ ଅନୁଭବ ନ ହେଉ କି ମୋର କିଛି ବାକି ରହିଗଲା ବୋଲି। ତାପର କଥା ହେଉଛି ସେବା କେଉଁମାନେ କରିପାରିବେ? ମୋ ହିସାବରେ ସେବା ଯେକୌଣସି ପରିସ୍ଥିତିରେ ଯେକୌଣସି ଲୋକ କରିପାରନ୍ତି। ତେଣୁ ନିଜକୁ ସେଥିପ୍ରତି ଯଦି ଗୋଟେ ସରଳ ମନ ଏବଂ ଦରଦୀ ହୃଦୟ ଥାଏ, ତାହେଲେ ଆପଣ ସେବା କରିପାରନ୍ତି। ମୋ କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ ଜଣାଇବେ, ଏବଂ ଯଦି ମୋର କିଛି କମି ଥାଏ ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ।